गला मानसिक पूरण हेलानी गुहारी शुण बाबा मो सांग पिला माने समस्त जति बसी साला 3-4टा लेखा प्रोडक्शन कले हेले मु सालाटी बेंडा बसई बसई गोटे मीन ना कि गोटे केरेंडी नहीं गुहारी शुण बाबा 108 नड़िया बाड़ेबी जय बाबा गुप्तेश्वर। जोड़ीटा जमिब 108 नड़िया बाड़ी 108 बेलपत्र देवी नहले मते टिके मिस कॉल मारी के कहि दउनो तोर एई टोकाटा पसंद होले कि ना तोर एई टोकाटा भाग्य रो अछि बेली कि ना तमे कोठी आ मु कोठी मानिया को पड़िबो कोठी ए गजेखिया बाबा निसार पड़ी जाइथु सत कथा सेहि भाई मो डाकाटा सुबुनी बाबा दया कर बाबा ता नहले से बाड़ी किया चंचना माने मते केते खुंपी दबो खुंपी तो दबो बाबा एति की दया कर जेमिते जोड़ीटा हमर जय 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 ये बाबा ये दिया जटिया टोकाटा हेले चलियो बाबा दे दियो बाबा एमिता गुडे हैंडसम टोकाटी दे दियो जेमिते जोड़ीटा हमर चलियो बाबा जोड़ीबो दया कर बाबा दया कर। अपूर्व मिलन अच्छा प्रिय तुम्हें किए कौन माइल मो Clap your hands everybody, come on. मो ब्यूटी very sweetie आउ तमे तमे किए आई एम रंगीला ए हे टिके चगला कौन टेकी भी बाळ ना जी हमको रसिला खाली मल्ली फूल परी बासिला अरे चांस दियो ना देखिबो सरगर चांद आनी तम हाथ रे धरेई देली जा म सरगर चांद मते दरकार नाही एठी मो बापा से बाड़ी किया छंचाना महांती कतरु 20000 टका धार नै बाड़ी के बाड़ पके की बसी छी मते केतोले खुंपी बोलो बोलो एठी मु जम्मा से बुढ़ा को बाहा देनी बोली मना करे मो बापा कहला झुला बाबा का आश्रम रे नै छाड़ी दबो हेले सेतिरे भी मु राजी आलेनी मु कहि देली मोर जे स्वयंवर करी के बाहा हबो मु ताकुई बाहाबी बाळ ना स्वयंवर इरा मु सुनिची सीता स्वयंवर द्रौपदी स्वयंवर अच्छा ये तम स्वयंवर शर्त कौन की गलिया गली कौन कहलो गलिया गली का माने मु देखेबी आ समस्त गळेबे ये साला धनु भंगा लाख बिंधा आर स्वयंवर सत गलिया गली हां गलिया गली एमिति आश्चर्य होई जाउ छ काई आश्चर्य होइनी हेटी मु छुंची देखेबी आ बर माने आसी के सूता गळेबे जा सोळा रे आ ताको हलौथिबी मध्य रक्षा पाई गला मनिष बुझिलो ब्यूटी
ଏ ବୁଢା ଦଳକ ପାଇଁ ଗୋଟେ ଭଲ ସ୍ୱୟଂବର ଏଥର ତମର ଆଉ ଚିନ୍ତା କରିବାର କିଛି କାରଣ ନାହିଁ ସେ ଶଳା ଛଞ୍ଚାଣ ମହନ୍ତିକୁ ଚକମା ଦେଇ ଆମେ ତୋଳିବା ଆମ ପ୍ରେମର ମନ୍ଦିର ପ୍ରେମର ମନ୍ଦିର ଆଉ ଏ ଜମା ନୁହଁ ସେ ବୁଢାକୁ କଣ କହିବ ମ ଜମା ପ୍ରେମର ମନ୍ଦିର ତମ ସହିତ ଆଉ କଣ ତାଜମହଲ ବନେଇବା ନା କଣ ତମ ପାଇଁ ଆରେ ମତେ ବାହାବାକୁ ହେଲେ ତମକୁ ସ୍ୱୟଂବର କରିବାକୁ ପଡିବ କଣ ଟେକିବି ବାଳ ନା ଇସ୍ କଣ ମାଇଲା ମ Hello, hello, gudlu guma tatne jibi bori guma. Hello, hello, gudlu guma tatne jibi bori guma. अरे छोड़ा Come on. ମୁଁ ଆମ ଗାଁ ମନ୍ଦିରକୁ ଯାଇଥିଲି ସୁନ୍ଦର ଶୋଇଥିଲା ଛଡ଼ା ଯୁଗଳ ମୂର୍ତ୍ତି କୁଆଡେ ଆସିଲାନି ବିୟୁଟି ମୁଁ ତୋତେ ମନ୍ଦିର ସାରା ଖୋଜୁଛି ତୁ ଆସି ଆଶ୍ରମ ବଗିଚାରେ ଆମେ ଟିକେ ଯୋଗ କହିଲ ବାବୁ ତମେ କିଏ କଣ କୁଣ୍ଢେଇଛ ଆଏ ରଙ୍ଗିଲା ମଥା ଟିକେ ଘୁରଉଥିଲା ତ ତେଣୁ ଆମେ ତାଙ୍କୁ ଟିକେ ଛଅ ମାସ ହୋଇଗଲା ରାତି ଅନିଦ୍ରା ହେଇ ଥରେ ବି କୁଣ୍ଢେଇ ଦେଲୁନି ତୁ ଛଳା ଏବେ ଆସି 6 ସେକେଣ୍ଡ ଲାଗେ କୁଣ୍ଢେଇ ଦେଲୁ ଛଳାକୁ ଦେଖିବୁ ଯେ ହରିବୋଲ କରିଦେବି ଏଠି ତମର ଆଉ ଅଛି ନା ତମେ ମତେ କୁଣ୍ଢେଇବ ତମେ ଯାଅ ମୁଁ ରଙ୍ଗିଲା ଭାଇ ସହିତ ଦିଅ ଦେଖିକି ପଛରେ ଯିବି କଣ ହେଲା ଦିଅ ଦେଖିବୁ ତାଙ୍କର ଦିଅ ଅଛି ସେଥିପାଇଁ ମୁଁ ଦେଖୁଛି ଅୟୋ ମଉସା ତମର ଏଇ ବୟସରେ ଦିଅ ଦେଖିବାକୁ ଏତେ ଇଚ୍ଛା ହଉଛି କାହିଁ ମୋର କଣ ଆଉ ଇଚ୍ଛା ମରିଗଲାଣି କି ମୋର ବି ଉଠୁଛି ହେଲେ ମୁଁ କଣ କରିଛି ଆଉ ଟିକେ ଚାକି ଦଉ ହବ ମାଙ୍କଡ ବୁଢା ହେଇଗଲା ତମର ଚେରେ ବାଲ ଉଡିଗଲାଣି ଘଣ୍ଟି ଘାଗୁଡି ବାଜିଲାଣି ଦୁର୍ବଳରୁ ପେଲି ହେଉଛ ଆଉ ଜମି ଚଷିବ ଆରେ ଶଳା ଏବେ ବି ନଙ୍ଗଳ ମୁନ ଚିକ୍ ଚିକ୍ ମାରୁଛି ଜମି ଚଷିବି ମାନେ ଧମାଧମ ଚାଲିବ ଏମିତି ମଞ୍ଜି ପକେଇ ଜମି ଚାଷ କରିବି ଯେ ଜମଳ ଅସମ୍ଭାଳ ହବ ମଲା କଥାରେ ବାଜୁନି ବାଟୁଳିଆ ବୁଢାର ପ୍ରେମ ତ ପଡୁଛି ପୁରା ଉଛୁଳି ଆଉ ଉଛୁଳିବ କଣ ଉଛୁଳି ସାଇଲାଣି ଥାଉ ଦେଖିବୁ ଏଇଠି ପେଲି ଦେବି ଥାଉ ଥାଉ ଦାବି ଦିଅ ହେଇଟି ମଉସା ବିୟୁଟି ମୋର ମୁଁ ତା ମୁଁ ଦହ୍ନ ହେଲେ ସେ ମୋ କଇଁ ମୁଁ କେଦାର ହେଲେ ସେ ମୋ ଗୌରୀ ଆଉ ମୁଁ ଦମ ହେଲେ ସେ ମୋ ଦଶମୀ ଛାଡେ ଶଳା ଚତୁର ମାସିଆ କୁକୁର ପରି କଣ ଚଢି ଯାଉଥିବେ ତା ବାପା ମୋଠୁ କରଜ ଟଙ୍କା ନେଇଥିଲା ବୋଲି ମୁଁ ତାକୁ ଏଠି ଉଠାଇ ଆଣିଛି ବାହା ହବି ବୋଲି 6 ମାସ ହେଲା ଜଗି ବସିଛି ତୁ ଶଳା ମୋ ବିୟୁଟି ଘରେ ବସି ତାର ହାଣ୍ଡି ମାରା କରି ସାରିଲୁଣି ହଇରେ ଶଳା ବିୟୁଟି ଚାଲ Clap your hands, Mousa. everybody. Come on. ମୋ ସାଙ୍ଗରେ ଯିବ ବିୟୁଟି ମୋ ସାଙ୍ଗରେ କହିନି ବା ବିୟୁଟି ମୋ ସାଙ୍ଗରେ ଯିବ ବିୟୁଟି ମୋ ସାଙ୍ଗରେ ମୁଁ ତୋ ସହିତ ଯିବିନି କି ତୋ ସହିତ ବି ଯିବିନି ମୁଁ ଯିବା ଆଗରୁ ଗୋଟେ ପ୍ରଶ୍ନ ପଚାରିବି ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦବ ମୁଁ ତାରି ସାଙ୍ଗରେ ହିଁ ରହିବି ଦେଇଦବ ହଁ ଭଲ ସହଜ ପ୍ରଶ୍ନ ପଚାରିବି ଉତ୍ତର ଦେଇଦବ ତ ଦେଇଦବ ତ ଦେଇଦବ ତ ସତରେ ସତରେ କହିଲେ ଦେଖି ଝିଅ ମାନଙ୍କର ଗୋଲ ଗୋଲ ପୁଅ ମାନଙ୍କର ଲମ୍ବା କୋଉ ଜିନିଷ ଇଏ ଝିଅ ମାନଙ୍କର ଗୋଲ ଗୋଲ ପୁରୁଷ ମାନଙ୍କର ଲମ୍ବା ହଇରେ ଜଟ ତ ଆଣ୍ଟିନା ଖୁଣ୍ଟି ଟେକି ଦେଲୁ ଏଇନା ସିଗ୍ନାଲ ପାଉନି ଏ ଝିଅର ପାଉନି ଏୟାରଟେଲ ପକେଇଲି ସେଥିପାଇଁ ଆଜି ପସନ୍ଦଟା ଏଠି ଏୟାରଟେଲ ବି ନାହିଁ ପାଇପାରିବନି ନା କହିପାରିବନି ମୁଁ ପାରିବିନି ଏ ମୁଁ କହିବି ଯେ ଗାଁ ଲୋକଙ୍କୁ ପଚାର
नहीं तो मो पिठी रे पूरा कोई बेरिंग खोल देबे ବାରିଖିଆ ଜଟିଆ କହିଲା ମୋ ପିଠିରେ କୋଡିଂ ଖୋଳିଦେବେ ତତେ ତ ମୁଁ କହିଲି ପ୍ରଶ୍ନର ଉତ୍ତର ଦେବା ପାଇଁ ତୁ ପ୍ରଶ୍ନର ଉତ୍ତର ଦେବୁ ସେମାନେ ଆସି କହିବେ ବୋର୍ଡିଂ ଖୋଳିଦେବେ ମୋ ଦ୍ୱାରା ହବନି ମଉସା ତମେ ପାଇବ ନା ମୁଁ ଆଉ ପାରିବିନି ଏଇଠି ତାର ଉତ୍ତର ହେଲା ସିନ୍ଦୁର ତାଳରେ ଲଗେଇଛି ମୁଁ ବାଳ କାହିଁ କହୁଛୁ ସିନ୍ଦୁର କେମିତି କହିଲ ସିନ୍ଦୁର କେମିତି ଏଇଠି ଝିଅ ମାନଙ୍କ ମୁଣ୍ଡରେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି ଆଉ ପୁଅ ମାନଙ୍କ ମୁଣ୍ଡରେ ଲମ୍ବା କରି ସିନ୍ଦୁର ଲଗାନ୍ତି ଏଇ ପ୍ରାୟ ରଙ୍ଗିଲା ଭାଇ ଲଗେଇଛନ୍ତି ହଉ ଏ ରଙ୍ଗିଲା ଶଳା ତୁ ଏଇଠି ଲଗେଇଛୁ ମୁଁ ଦେଖୁଛି ମୁଁ ଜାଣିପାରିଲି ଇଏ ମଉସା ଇଏ ମୁଁ ଲଗେଇକି ମୁଁ ଦେଖିବାନି ଆଉ ତମ ମୋ ବାଳଟା ଦେଖିବ ଏଇଠି ତମେ ତ କହିପାରିଲନି ତମେ ତାକୁ ବାଳ ଦେଖାଅ ମୁଁ ଯାଉଛି ନା ଏ ବିଉଟି ବୁଢା କଥା ଛାଡ ବୁଢାର ବୟସ ଗଲାଣି ତାର ମତି ଭଷ୍ଟ ହେଲାଣି ତମର ମୋର ଯୋଡିଟା କେମିତି ଜମୁଛି ଟଙ୍କା ମାନଙ୍କୁ ପଚାର ସେଥିପାଇଁ ମୁଁ କହୁଛି ମୋ ପାଇଁ ଆଉ ଗୋଟିଏ ପ୍ରଶ୍ନ ପଚାର ଆଉ ଗୋଟେ ନିଶ୍ଚୟ ଆଉ ଗୋଟେ ତ ହଁ ତାହେଲେ କହିଲ ଏମିତି କୋଉ ଜିନିଷ ଅଛି ସ୍ୱାମୀ କରେ ଗୋଟେ ଥର ସ୍ତ୍ରୀ କରେ ବାରମ୍ବାର ମଉସା ସେ ସ୍ୱାମୀ ଥରେ କରେ ସ୍ତ୍ରୀ ସ୍ୱାମୀ ଥରେ କରେ ସ୍ତ୍ରୀ କି ଭଲ ଲାଗୁଥିବ ବୋଲି ସେଇ ବାରମ୍ବାର କରେ ଅଣ୍ଡରା ବିଲୁଆ ବୋବେଲା ଭଳିଆ କାଇଁ ବୋବଉଛ ପ୍ରଶ୍ନର ଉତ୍ତର ଦଉନ ବୁଝିଲ ତମ ପ୍ରଶ୍ନର ଉତ୍ତର କଥା ଶୁଣି ମୋର ପୁରା ନେଟୱାର୍କ ଦୋହଲି ଗଲାଣି ମୋ ମୁଣ୍ଡ ଖରାପ ହେଇଲାଣି ସିଧା ସିଧା କହୁନ ସିଧା ସିଧା କହିବି ସିଧା ସିଧା କେମିତି କହିବି ସ୍ୱାମୀ କରେ ଗୋଟେ ଥର ସ୍ତ୍ରୀ କରେ ବାରମ୍ବାର ମଉସା ମୁଁ ପାରିବିନି ମୁଁ ବି ଫେଲ ମୁଁ ବି ଫେଲ ନା ହେଇଲୋ ସେ ସିନ୍ଦୁର କେମିତି କହିଲୁ ସିଏ ସିନ୍ଦୁର ଇଏ ସିନ୍ଦୁର ବାହାଘର ବେଳେ ସ୍ୱାମୀ ଗୋଟେ ଥର ସ୍ତ୍ରୀକୁ ସିନ୍ଦୁର ପିନ୍ଧାଏ ଆଉ ସ୍ତ୍ରୀ ବାରମ୍ବାର ସବୁଦିନ ସିନ୍ଦୁର ଲଗାଏ ଏ ମଉସା ଏ ଛୋଟିଆ କଥାଟା ଆମ ଭେଜାରେ କେମିତି ପଶୁନି ପଶିବନି ରେ ତୋ ବୟସ ହେଇନି ତୋର ପଶିବନି ମୋର ସିନା ବୟସ ହେଇନି ମୋର ସିନା ବୟସ ହେଇନି ତମ ବୟସ ବା ଚାବି ପଡିଗଲାଣି ମୁଁ ବୁଢା ହେଇଗଲିଣି ରେ ମୋର ସବୁ ଓଳି ପଡିଲାଣି ଆଉ ଅଛି ଯେ ମୁଁ ଯାଉଛି ବାଏ ବିଉଟି ବିଉଟି ଟିକେ ରୁହ କାଇଁ ଖାଲି ପଳେଇବ ହଉଛ ମ କଣ କହିବି ତମେ ତ ପ୍ରଶ୍ନର ଉତ୍ତର ଦେଲନି ମୁଁ ପଳେଇବି ଆଉ ଗୋଟେ ଆଉ ଗୋଟେ ରିକ୍ୱେଷ୍ଟ ଆଉ ଗୋଟେ ତ ଗୋଟେ ଲାଷ୍ଟ Last. ଲାଷ୍ଟ କହିଲ ଦେଖି ଝିଅ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର Clap your hands, everybody. Come on. Come on. Put your hands together. ମଉସା ଓ ମଉସା କୋଉଟା ସୁନ୍ଦର ମତେ ବା ଦେଖା ଯାଉଛି ସେଇଟା ବାଡ଼ିକିଆ କହିଲା ଉପର ସୁନ୍ଦର କେମିତି ଆଗ ପଛ ତ ଚାରିଆଡେ ବୁଲି ଭାଇଲ ପୁଣି କହୁଛ ଉପର ସୁନ୍ଦର ମୁଁ ବା ଦେଖୁଛି ଉପର ସୁନ୍ଦର ମୁଁ ବା କହୁଛି ତଳ ସୁନ୍ଦର ମୁଁ ବି ଦେଖୁଛି ଉପର ସୁନ୍ଦର ଯୋଉ ଗୁଣି ଖିଆ ବାଡ଼ିକିଆ ତୋତେ ବାସ୍ନା ତେଲ ବହୁତ ଦରକାର ହଉଛି ମରୁନି ଆଡ଼ିକିଆ ବୁଢା ହେଲଣି ତଥାପି ତ ଏମିତି କନ ହଉଛି ହିଷ୍ଟ୍ରିଆ ଯୋଉ ଗୁଣି ଖିଆ ପୁରା ଗାଁରେ ସମସ୍ତେ ଜାଣିଛି ଝିଅ ମାନଙ୍କର ତଳ ସୁନ୍ଦର ମାନେ ଝିଅ ମାନଙ୍କର ପାଦ ସୁନ୍ଦର ଝିଅ ମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବି ସେଥିପାଇଁ କୁହାଯାଏ ବାଡ଼ିଖିଆ କହିଲା କନା ଉପର ନଜର ଖରାପ ତମ ଦିଟା ଭିତରୁ ମୁଁ କାହା କତିରେ ରହିବିନି Stand up on your feet. Come on. ମଉସା ତମର ଆଉ ଗଲାଣି ଦିନ ତମେ ଯାଅ ବିଉଟିକି ନେଇକି ମୁଁ ଯାଉଛି ମୋ ଘରକୁ ମଉସା ମୁଁ ବା ଡବାମଣିଆର ହୋଟେଲ ବୁକ୍ କରିସାରିଛି ବିଉଟି ମୋ ସାଙ୍ଗରେ ମଉସା ମୋ ସାଙ୍ଗରେ ଯିବ ମୋର